ଶିଖିଲୁ ଗୁଆ ତୁ କାନ୍ଦୁଛୁ କାହିଁକି ଭୋକ ହଉଛି ଭୁଜା ଖାଇବୁ ଭଲ୍ୟୁମ କମା ସ୍ପିକର ଫାଟିଯିବ ତୋ ମୁଣ୍ଡ ଖରାପ ନା କଣ ନଦୀରେ ତ ବନ୍ୟା ଫନ୍ୟା କିଛି ନାହିଁ ସଂସାର ତୋର ଭାସିଲା କେମିତି ହଁ ସେ ଛୁଆର ହାର୍ଟ ବ୍ଲକେଜ ହେଇଥିଲା ଟଙ୍କା ଯୋଗାଡ଼ ହେଇଥିଲା ଅପରେସନ ହେଇଥାନ୍ତା ପୁଣି ଅସୁବିଧା କଣ ହେଲା ଭାଇ ଟିକେ ରୁହ ତମେ କାହିଁ ଏମିତି ହଉଛ ତା ସ୍ୱାମୀ ମୋର ତା ସଂସାର ଉଚ୍ଚ ସେ କାନ୍ଦିକିରି ନହୁ ନୁଆଳ ତମେ ଗେରେ ଗେରେ ଚଲେଇଛ ତମର ଟିକେ ଭାବ ନାହିଁ ଶିବ ଭାଇ ଟିକେ ଭାବ ଦେଲ ହଁ ଏବେ କହ ଝଡ଼ିଗଲା ବୋଲି କାହିଁ ମନ ଦୁଃଖ କରୁଛୁ ମୁଣ୍ଡରେ ତ କେତେ ଗୋଲାପ ତରାଟା ଭଳିଆ ମାରିଛୁ ଏ ଫୁଲ ଝଡ଼ୁ ଆଉ ପୁଣି ନୂଆ ଫୁଲ ନୂଆ କୋଡ଼ିରୁ ଫୁଟିବନି ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ ହେ ସେ ଶଳା ବଳଦ ଗଲା ଷଣ୍ଢ ଅଛି ପୁରା ମାନେ ସନ୍ତରା ଷଣ୍ଢ ମୁଁ ଛାଡ଼ିବି କଡ଼ ପୂଜନରେ ବୁଲୁଛି ସବୁ ଫଟା ସେ ମେନ୍ ବାଟେ ଫଟା